ଏହି ଭିଡିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ, କେହି ଦେହକୁ ନେବେ ନାହିଁ। ନମସ୍କାର, ଡହରା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟ ଭାଡୁଆ। ଆପଣମାନେ ଦେଖୁଥିବେ, ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଆପଣମାନେ ଦେଖୁଥିବେ, ଆପଣଙ୍କ ଘର ଭିତରେ ବି ପାଣି ପଶିଥାଇପାରେ। ପହଞ୍ଚିଛୁ ଓଲେଇପୁର ପଞ୍ଚାୟତର ମିଝାପରା ଗାଁରେ। ତାହେଲେ ଦେଖୁଛନ୍ତି, ଆପଣ ଦେଖୁଥିବେ ସେଠାରେ କିପରି ଭାବରେ ବନ୍ୟା ପରିସ୍ଥିତି ଲାଗି ରହିଛି। ଏପର୍ଯ୍ୟନ୍ତ ହେଲେ ବି ସେଠି ବର୍ଷା ଜାରି ରହିଛି। ବର୍ଷାର ପ୍ରକୋପ ଦେଖୁଥିବେ। ଏହି ବନ୍ୟା ପରିସ୍ଥିତି ଭିତରେ ଆସୁଛି ପୁଣି ଏକ ଛୋଟ ବାତ୍ୟା। ସେ ବାତ୍ୟାଟିର ନାଁ ଏପର୍ଯ୍ୟନ୍ତ ଯାଏ ନାମକରଣ କରାଯାଇ ପାରିନାହିଁ, କାହିଁକି ନା ବାତ୍ୟାର ମାମୁଁ ଏତେବେଳେ ଯାଏ ପହଞ୍ଚି ନାହିଁ। ପୁଣି ଆସୁଛି ଆଉ ଏକ ବାତ୍ୟା, ଏଥିନେଇ ସୂଚନା ଦେଇଛନ୍ତି ତିନି ଭେଣ୍ଡିଆ ଯୁବକ। କାଲି ଗାଧୁଆ ବେଳେ ଜପା ନଈ ଭିତରେ ଖଲଖଲ ଦେଖାଯିବାରୁ ସେ ତିନି ଯୁବକ ଗାମୁଛା ପିନ୍ଧି ପଶିଥିଲେ ଜପା ନଈ ଭିତରେ। ଆଉ ସେ ନଈ ଭିତରେ ପଶି ସେ ଅନୁଧ୍ୟାନ କରିଥିଲେ ଯେ ପୁଣି ଥରେ ଆସୁଛି ଏକ ଛୋଟ ବାତ୍ୟା, ସେ ବାତ୍ୟାଟି ମାଡ଼ କରିବ ଓରେଇଶାଳ ପୋଲ ଉପରେ। ଏଥିନେଇ ସୂଚନା ଦେଇଛନ୍ତି ତିନି ଭେଣ୍ଡିଆ ଯୁବକ। ସେ ଭେଣ୍ଡିଆ ଯୁବକଙ୍କ ମତ ଅନୁସାରେ ବାତ୍ୟାଟି ଜପା ନଈରେ ସୃଷ୍ଟି ହୋଇ ଅବପାତ୍ର ରୂପ ନେବ 51 ତାରିଖ ଦିନ, ଆଉ ସେ ଲ୍ୟାଣ୍ଡଫଲ୍ କରିବ 53 ତାରିଖ। ବାତ୍ୟାଟି ଜପା ନଈରେ ସୃଷ୍ଟି ହୋଇ କେଉଟ ସାହି ବଡ଼ ପୋଖରୀ ଦେଇ ମାଡ଼ କରିବ ଓରେଇଶାଳ ପୋଲ ଉପରେ। ଏଥିନେଇ ସୂଚନା ଦେଇଛନ୍ତି ତିନି ଭେଣ୍ଡିଆ ଯୁବକ। ହଁ ଦର୍ଶକ ବନ୍ଧୁ, ଯେଉଁ ଭେଣ୍ଡିଆ ଟୋକାମାନେ ବରମୁଣ୍ଡା ପ୍ୟାଣ୍ଟ ପିନ୍ଧୁଛନ୍ତି, ସେମାନଙ୍କୁ ପ୍ୟାଣ୍ଟରେ ଭଲ କରି ଗଣ୍ଠି ପକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆଉ ଯେଉଁ ଭେଣ୍ଡିଆ ବୁଢ଼ାମାନେ ଲୁଙ୍ଗି ପିନ୍ଧୁଛନ୍ତି, ଲୁଙ୍ଗି ଉପରେ ସାତଟା ଗଣ୍ଠି ସହ ବେଲ୍ଟ ପିନ୍ଧିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ 0 କିଲୋମିଟର ପର ସେକେଣ୍ଡ ରହିବ। ବର୍ତ୍ତମାନ ମୁଁ ଯୋଉଠି ଠିଆ ହେଇଛି, ସେଠାରେ ପବନ ମଧ୍ୟ 0 କିଲୋମିଟର ପର ସେକେଣ୍ଡ ଅଛି। ଆଜ୍ଞା ହଁ ଦର୍ଶକ, ବର୍ତ୍ତମାନ ଟିକେ ବର୍ଷାର ପରିମାଣ କମିଛି ଏବଂ ବର୍ଷା ଛାଡ଼ି ଯାଇଛି। ସେଥିପାଇଁ ମୁଁ ଟିକେ ଛତାଟା ବନ୍ଦ କରିଦିଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବାତ୍ୟାର ପରିମାଣ ବହୁତ ବଢ଼ିବାରେ ଲାଗିଛି। ତେଣୁ ଆପଣମାନେ 52 ତାରିଖ, 53 ତାରିଖ, 54 ତାରିଖ ଏହି 3 ଦିନ ଘରୁ ଜମାରୁ ନ ବାହାରି ମୁଢ଼ି ମିକ୍ସଚର ଖାଇ ଘରେ ଖାଲି ଝାଡ଼ା ବସନ୍ତୁ, ଆଉ କିଛି କରନ୍ତୁ ନାହିଁ। ଯେଉଁମାନଙ୍କ ଘରେ ପାଇଖାନା ନାହିଁ, ସେମାନଙ୍କ ପାଇଁ ସରକାର ଦେଇଛନ୍ତି 2 ଟଙ୍କିଆ ପଲିଥିନ୍। ଯେଉଁମାନଙ୍କ ଘରେ ପାଇଖାନା ନାହିଁ, ସେମାନେ 2 ଟଙ୍କିଆ ପଲିଥିନରେ ଝାଡ଼ା ବସି ଦାଣ୍ଡକୁ ଫୋପାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଅଧାରେ ବାତ୍ୟା ସୁଲସୁଲ କରିବାକୁ ଥିବାବେଳେ ଏଠାରେ କିଛି ମାଉସୀ ମାନେ ଗଛ ପୋତି ଚାଲିଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା, ସିଏ କାହିଁ ଏତେ ତରତର ହେଇ ଗଛ ଗୁଡ଼ା ପୋତି ପକଉଛନ୍ତି। ଆଜ୍ଞା, ଆପଣ ମାନେ କ'ଣ ମତାମତ କ'ଣ ଅଛି? ବାତ୍ୟାଟା ରାତି ଅଧରେ ସୁଲସୁଲ କରିବାକୁ ଯାଉଛି, ଆପଣ କ'ଣ ଗଛ କାହିଁ ପୋତୁଛନ୍ତି? ନା, ଆମେ କ'ଣ କରିବୁ? କାମ କିଛି ନାହିଁ, ଆମେ ଗଛ ପୋତି ପକଉଛୁ। ଆଜ୍ଞା ହଁ, ଆର ବର୍ଷ ବନ୍ୟାରେ କ୍ଷତିପୂରଣ ମିଳିନଥିଲା। ଏ ବର୍ଷ ମୁଁ ସରକାରଙ୍କ ପାଖରେ ଅନୁରୋଧ। ଭାଇ, ଟିକେ ରୁହ ଟିକେ, କ'ଣ ଏଠି ରିପୋର୍ଟିଂ କରିକି ଧରିକି କୁଆଡ଼େ ଯାଉଛ? ହଁ, ଆପଣମାନେ ଦେଖୁଥିଲେ। ହଁ, ମୁଁ କହିବି, ସରକାରଙ୍କୁ ଅନୁରୋଧ କରିବି, ଏ ବର୍ଷ ଯଦି ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ଯଦି ବନ୍ୟା ପରିସ୍ଥିତି ଯଦି କିଛି ସୃଷ୍ଟି ହୁଏ, ତାହେଲେ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ମୁଁ ଅନୁରୋଧ କରିବି। ଆଉ ବେଶୀ କିଛି କହିବିନି। ଯଦି ଏଇଭଳି ବାତ୍ୟାର ଅପଡେଟ୍ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ସାଇଡ଼୍ରେ ଥିବା ଘଣ୍ଟିଟାକୁ ଟିଙ୍ଗ ଟିଙ୍ଗ କରିଦିଅନ୍ତୁ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ବେଶୀ କିଛି କହିବିନି, ରହୁଛି। ଜୟ ଜଗନ୍ନାଥ।